ଓଡ଼ିଶାର ଗୋଟେ ଗାଁ ଯାହାର ନାଁ ବଡ଼ ଦେଉଳି। ଗାଁର ପାଖରେ ଥିବା ଗୋଟେ ପୁରୁଣା ଶ୍ମଶାନ ଅଛି। ସେଠାରେ ରାତି ପଡ଼ିଲେ କେହି ଯାଉନଥିଲେ। ଲୋକମାନେ କହୁଥିଲେ ସେଠାରେ ଶେଷ ଡାକ ଶୁଣାଯାଏ। ସୁରୁଜ ନାମକ ଜଣେ ଯୁବକ ଥିଲା। ସେ ଏସବୁକୁ ଗପ ବୋଲି ଭାବୁଥିଲା। ଦିନେ ସେ ତାଙ୍କ ସାଙ୍ଗମାନଙ୍କୁ କହିଲା, ଆଜି ରାତିରେ ମୁଁ ଏକା ଶ୍ମଶାନ ଯିବି, ଦେଖିବି କେମିତି ଡାକ ଆସେ। ରାତି 1ଟାଏ ବେଳେ ସୂରୁଜ ଏକାକୀ ଶ୍ମଶାନକୁ ପହଞ୍ଚିଲା। ଚାରିପାଖରେ ଅନ୍ଧାର। ଗଛଗୁଡ଼ିକ ପତ୍ର ହଳକୁ ପବନରେ ଖସ ଖସ କରୁଥିଲା। ହଠାତ୍ ସେ ଶୁଣିଲା ଧୀରେ ଧୀରେ ଡାକରେ, ସୁରୁଜ, ଏ ସୁରୁଜ। ସେ ଚମକିଗଲା। କିଏ ଡାକୁଛି? ସେ ପଚାରିଲା। କିଛି ଦୂରରେ ଗୋଟେ ପୁରୁଣା ଚିତା ପାଖରେ ଧଳା ଆକୃତିରେ ଦେଖାଦେଲା। ସେ ଆକୃତି ହସି କହିଲା, ତୁମେ ଆସିଗଲ? ମୁଁ ଅପେକ୍ଷା କରୁଥିଲି। ସୁରୁଜ ଭୟରେ ପଛକୁ ହଟିଲା, କିନ୍ତୁ ତାର ପାଦ ଚାଲୁନଥିଲା। ଆକୃତି ଆଉ ନିକଟକୁ ଆସିଲା। ତା ଆଖି ଖାଲି ଥିଲା, ମୁହଁ ଭୟଙ୍କର ଥିଲା। ଏଠାକୁ ଯେଉଁମାନେ ଆସନ୍ତି ସେମାନେ ଫେରିଯାଆନ୍ତି ନାହିଁ, ସେ ଧୀରେ କହିଲା। ପରଦିନ ସକାଳେ ଗାଁର ଲୋକମାନେ ଶ୍ମଶାନରେ ସୁରୁଜର ଜୋତା ଏବଂ ଟର୍ଚ୍ଚ ମିଳିଲା, କିନ୍ତୁ ସୁରୁଜ କେଉଁଠି ମିଳିଲା ନାହିଁ। ସେ ଦିନରୁ ରାତି ପଡ଼ିଲେ ଶ୍ମଶାନକୁ ଆଉ ଡାକ ଗୋଟେ ଆସେ, ଆସ।